ଯେମିତିକି ଆପଣମାନେ ଜାଣିଥିବେ, ଇଏ 3 ଦିନ ପୂର୍ବରୁ ଗୋଟେ ଗେଜେଟ୍ ନୋଟିଫିକେସନ୍ କରାଯାଇଥିଲା। ସେଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼ଟୁବିଠାରେ କୌଣସି ଜମି କିଣାବିକା ଏବେ ହେଇପାରିବ ନାହିଁ। ଆଉ ଏଥିରୁ ସ୍ପଷ୍ଟ, ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏଥିରୁ ସ୍ପଷ୍ଟ ହେଇଯାଇଛନ୍ତି ସମସ୍ତେ ଯେ ଆଗାମୀ ଦିନରେ ସେଠାରେ ଯେଉଁ ଏନ୍ଏମ୍ଏସ୍ର 24 ମେଟ୍ରିକ୍ ଟନ୍ର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କଥା ନେଇକରି ଆମେ ଆଲୋଚନା କରୁଥିଲେ, ତାହା ନିଶ୍ଚିନ୍ତ ହୋଇଯାଇଛି। ଏବେ ଜମି ଅଧିଗ୍ରହଣ ମଧ୍ୟ ଆଗାମୀ ଦିନରେ ତାର ଯେଉଁ ପ୍ରସ୍ତାବ ଥିଲା, ସେ ସମସ୍ତ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଯେଉଁ ପ୍ରକାର କଥା ବିରୋଧୀମାନେ କହୁଥିଲେ, ବିରୋଧୀମାନଙ୍କୁ ଗୋଟେ ଶକ୍ତ ଚାପଡ଼ା ମାରିଲା ଭଳି ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି, ଯେଉଁ ଶିଳ୍ପ କଥା ନେଇକରି କୁହାଯାଉଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ପାଖାପାଖି 13ଟି କମ୍ପାନୀ ବିଗତ ସରକାରରେ ଓଡ଼ିଶାରୁ ମୁହଁ ଫେରାଇ ନେଇଥିଲେ। କିନ୍ତୁ ଇଏ ସରକାର, ମୋହନ ଭାଇଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ କଥା କୁହାଯାଇଛି ଯେ ଶିଳ୍ପ ଆସିବ, ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ଦିଗରେ ଶିଳ୍ପର ଯେଉଁ ଭୂମିକା ଅଛି, ତାହା ନିଶ୍ଚିନ୍ତ ଭାବରେ ହେବ ଓ ଆଗାମୀ ଦିନରେ ଯେଉଁ ଲୋକମାନଙ୍କର ଯେଉଁ ଅପେକ୍ଷା ଥିଲା ଯେ ଏଠି ଶିଳ୍ପ ଯଦି ଅଧିକା ଆମର ଓଡ଼ିଶାରେ ଗଢ଼ି ଉଠେ, ତାହେଲେ କେଉଁଠି ନା କେଉଁଠି ଆମ ରାଜ୍ୟର ବିକାଶ ଦିଗରେ ମଧ୍ୟ ଆଗେଇ ଯିବ। ଧନ୍ୟବାଦ।